ପୋଷ୍ଟ ଅଫିସରେ ଆସିଲା ଏକ ଜବରଦସ୍ତ ସ୍କିମ୍ ଯେଉଁଥିରେ ଆପଣ ପାଇପାରିବେ 8 ଲକ୍ଷ ଟଙ୍କା। ତେବେ ବର୍ତ୍ତମାନ ସମୟରେ ଅଧିକାଂଶ ଲୋକ ଅଧିକ ରିଟର୍ଣ୍ଣ ମିଳୁଥିବା ନିବେଶ ସନ୍ଧାନରେ ରହିଥାନ୍ତି। ତେବେ କିଛି ଲୋକ ନିବେଶ ସମ୍ବନ୍ଧରେ ସଠିକ୍ ତଥ୍ୟ ନ ପାଇବା କାରଣରୁ ଭୁଲ ସ୍ଥାନରେ ନିବେଶ କରି ହଇରାଣ ହୋଇଥାନ୍ତି। ତେବେ ଏହା ମଧ୍ୟରେ ପୋଷ୍ଟ ଅଫିସ୍ ତରଫରୁ ଏକ ବଢ଼ିଆ ସ୍କିମ୍ ଲଞ୍ଚ କରାଯାଇଛି। ଏହି ସ୍କିମ୍ରେ ଆପଣ ଲକ୍ଷପତି ହେବାର ସୁଯୋଗ ରହିଛି। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପୋଷ୍ଟ ଅଫିସର କ୍ଷୁଦ୍ର ସଞ୍ଚୟ ଯୋଜନାକୁ ସୁରକ୍ଷିତ ନିବେଶ ଭାବେ ଗ୍ରହଣ କରାଯିବା ସହିତ ଏଥିରେ ଶାନଦାର ରିଟର୍ଣ୍ଣ ମଧ୍ୟ ମିଳୁଛି। ପୋଷ୍ଟ ଅଫିସର ଏହି ରିକରିଂ ଡିପୋଜିଟ୍ ସ୍କିମ୍ରେ ଜଣେ ଗ୍ରାହକ ଅଳ୍ପ ଅର୍ଥ ନିବେଶ କରି କିଛି ବର୍ଷ ମଧ୍ୟରେ ଲକ୍ଷପତି ହେବାର ସୁଯୋଗ ରହିଛି। ଯଦି ଜଣେ ଗ୍ରାହକ ମାସକୁ 5,000 ଟଙ୍କା ଲେଖାଏଁ ନିବେଶ କରୁଛନ୍ତି ତେବେ ସେ 10 ବର୍ଷରେ 8 ଲକ୍ଷରୁ ଅଧିକ ଫଣ୍ଡ ଜମା କରିପାରିବେ। ତେବେ ଗତ ବର୍ଷ ଏହି ସ୍କିମ୍ରେ ମିଳୁଥିବା ସୁଧ ହାରକୁ 6.5%ରୁ 6.7%କୁ ବୃଦ୍ଧି କରାଯାଇଛି। ମାତ୍ର 100 ଟଙ୍କାରେ ଆପଣ ଏଥିରେ ନିବେଶ ଆରମ୍ଭ କରିପାରିବେ। ତେବେ ପୋଷ୍ଟ ଅଫିସ୍ RDରେ ନାବାଳକ ନାବାଳିକା ନାମରେ ମଧ୍ୟ ଆକାଉଣ୍ଟ ଖୋଲିହେବ। ତେବେ ଏଥିରେ ପିତାମାତାଙ୍କର ଡକ୍ୟୁମେଣ୍ଟର ଆବଶ୍ୟକତା ପଡ଼ିବ। ମାସକୁ 5,000 ଟଙ୍କା ନିବେଶ କଲେ 10 ବର୍ଷରେ ମୋଟ 6 ଲକ୍ଷ ଜମା ହେବ। ତେବେ 6.7% ସୁଧ ହାରରେ ଆପଣଙ୍କୁ 2,54,272 ଟଙ୍କା ମିଳିବ। ଏହିପରି ଭାବରେ ଆପଣଙ୍କର ମୋଟ ଫଣ୍ଡ 8,54,272 ଟଙ୍କା ହୋଇପାରିବ। ତେବେ ଯଦି ଆପଣମାନେ ଏ ସ୍କିମ୍ରେ ଅଧିକ ଜାଣିବା ପାଇଁ ଚାହୁଁଥିବେ, ଲିଙ୍କ ଆମେ ଡେସ୍କ୍ରିପ୍ସନ୍ରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେଇପାରିବେ। ଏହାଛଡ଼ା ଆପଣ ନିକଟତମ ପୋଷ୍ଟ ବ୍ରାଞ୍ଚକୁ ଯାଇ ମଧ୍ୟ ଆପଣ ଏଥିରେ ସାକ୍ଷାତ କରି ଏଇଥିରେ ମଧ୍ୟ ରିକରିଂ ଡିପୋଜିଟ୍ରେ ଖାତା ମଧ୍ୟ ଓପନ୍ କରିପାରିବେ, ଯାହାକି 5,000 ଟଙ୍କା ଲେଖାଏଁ ନିବେଶ କରି ଆପଣ ପାଇପାରିବେ 8 ଲକ୍ଷ ଟଙ୍କାର ଫଣ୍ଡ।